ମତେ ଟଣା ଭିଡା ଏମିତି କେଉଁ ପାଇଁ କରୁଥିଲ? ସେପଟେ ଖେଚୁଛି ଏପଟେ ବାଳ କରିବ ନା କଣ? ବାଳ କରି କଣ କରିବ? ନା ପୁରା ପିଲା ଜନ୍ମ କରିପାରିବି ନା ମତେ ଧରି କୋଉଠି ଯାତ୍ରା ଯାଇପାରିବି? ହବ ତାକେ ନୂଆ ଦେଖିକି ପୁରୁଣା ମୁଁ ପାସରେ ଯାଇଛି। ମୁଁ ଡିସାଇଡ୍ କରିଛି ମୁଁ ମିଟିକି ମୋର ମାଏ ପିଲା କରିକି ରଖିବି। ଜନମ ଜନମର ସାଥୀ ତୁମର ଆଉ କେହି ମାଏ ପିଲା ନଥିଲେ ମୋର ମିଠେଇଲ ମିଠେଇଲ ଭାଗ୍ୟ ତାରେ ମୋ ମାଇ ପିଲା ଚାକର କରିକି ବଢି ଜଗେଇଲା ମୋ ଭାଗ୍ୟ। ଏ ଘର ତାଉ ତାଉ ଚାତରେ ବଢି ଜଗୁଛି ମୋ ଭାଗ୍ୟ। କାହିଁକି ମୋ ଆମା ମୋ ନା ଦେଲାରେ ଦଣ୍ଡ। କାନ୍ଦିଲେ କଣ ହବ ରେ? କାନ୍ଦିଲେ କିଛି ହବନି, ବରଂ ଏଗୁଡା ସବୁ ହସି ହସିକି କଲେ ଆରେ ସାଉରଲତାର ଟିକେ ଇମ୍ପ୍ରେସ ହବ ମୋ ପ୍ରତି। ଟିକେ ଢିଲା ଦବ ତାପରେ ବିଷ୍ଟ ବଢି ଜଗିବି ଜଗି ଜଗି ମଇ ରାତ ପାଇବ ଏଇଠି ବସବି ଖାଇବି ନାହିଁ ପାଣି ପିଇବି। তাইরে নই পানি নইকে যা মো বড়ি শুকে যা নই পানি নইকে যা তাইরে মো আম্বুল শুকে যা চারু দেখিব আম্বুল বড়ি শুকুছে যেতে করা হেলে বেদন গইতা জগিছে যেতে করা হেলে বেদন গইতা জগিছে যেতে কি বাচ্য কিরে আজ ক্লিয়ার এলি কষ্ট করলে পুষ্প মেળવે સારું જાગર દૃષ્ટિ આવે। ଏଲୁ ମିଟି ସତ କଥା କହିଲୁ ତତେ କି କହିଲା ମୁଁ ଉପରେ ଅଛି ବୋଲି? ନା ତ ଆତ୍ମା ଡାକିଲେ ବୋଲି ତୁ ପଳେଇ ଆସିଛୁ ଉପରକୁ। ଏମିତି ଆସୁନୁ ପରାଟରେ